ତୋରି ପାଇଁ ତୋ ପାଇଁ ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଯେ ଯଶୋଦା ଦେବୀ କହୁଛନ୍ତି, ରାମ ଆଉ ଚିକୁଙ୍କୁ ଫସେଇବାର ତୋର ଅଭ୍ୟାସ ଗଲାନି। ଏମିତି କରି ତୋତେ କ'ଣ ମିଳୁଛି? ହଁ, ତାପରେ ନିଶା କହିବା ଦେଖନ୍ତୁ। ତାପରେ ଯଶୋଦା ଦେବୀ କହିବେ, ଏଇ ଚୁପ୍, ଏକଦମ ଚୁପ୍, ଆଉ ପଦେ ଯଦି କହିଛୁ ତାହେଲେ। ତାପରେ କାମିନୀ ଜେଜେମା କହିବେ, ଥାଉ, ଛାଡ଼ ମା, ତୁ କାହା ସହିତ କଥା ହଉଛୁ? ଏ ଅଯଥା କଥାରେ ତୋର କାହିଁକି ତୁ ମୂଲ୍ୟବାନ ସମୟ ନଷ୍ଟ କରୁଛୁ? ନିଶା କହିବି, ସମୟ ତ ଆପଣମାନେ ନଷ୍ଟ କରୁଛନ୍ତି ୟାଙ୍କ କଥାରେ ପଡ଼ିକି। କ୍ଷୀର ମାଇଁକି କହୁଛନ୍ତି, ଆଉ ରହିଲ ତମେ, ତମେ ଏମିତି କ'ଣ ପାଇଁ କରୁଛ ମୁଁ ଜାଣିନି, କିନ୍ତୁ ମନେ ରଖ, ୟା ପରେ ତମ ଅବସ୍ଥା ବହୁତ ଖରାପ ହବ। ନିଶା କହିବେ, ତମେ ଏ ଘରୁ ମତେ ବାହାର କରିପାରିବନି। ତାପରେ କାମିନୀ ଜେଜେମା କହିବେ, ଏଇ ଚୁପ୍, ଆରେ ତୋ ପରି ଝିଅର ନା ଏ ଘରେ ସ୍ଥାନ ନାହିଁ, ଚାଲ ବାହାର। ଏତିକି କହି କାମିନୀ ଜେଜେମା ଚାଲିଯିବେ। ହେଲେ ଚିକି କହିବ, ଲାଗୁଛି ଆଜିଟା ଆଜିର ପ୍ଲାନ୍ଟା ବୋଧେ ଫେଲ୍ ହେଇଗଲା। ସେ କୁହନ୍ତି ନା, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ାରେ ହାତ ମାରିବା, ଏମିତି କଥା। ସାପ କେତେବେଳେ ବି ଚୋଟ ମାରିଦବ, ଟିକେ ସାବଧାନ ରହିବୁ। ଆସନ୍ତାକାଲି ରାତି 8ଟାରେ ଏହି ସବୁ ସିନ୍ ଦେଖିବାକୁ ପାଇବେ।